हेलो साଙ୍ଗ ମାନେ ଆସନ୍ତୁ ଜାଣିବା ଆଜି ସିଲିଂ ଫ୍ୟାନର କି କେପାଇଟର ଲାଗୁଛି ଆଉ କି ବେରିଂ ଲାଗୁଛି ଆସନ୍ତୁ ଜାଣିବା ୱିଥ କନେକ୍ସନ ବି ଜାଣିବା। ଦେଖନ୍ତୁ ଇଏ ହଉଛି ଟିପକନ ର କେପାଇଟର। ଟିପକନ କେପାଇଟର ହଉଛି ଅଏଲ ଫ୍ୟାନ କେପାଇଟର। ୟା ଭିତରେ ଅଏଲ ଅଛି। ଇଏ ହଉଛି ଫ୍ୟାନ ଚାଲିଲେ ଯେ ହିଟ୍ ହୁଏ, ହିଟ୍ ହେଲେ ଏତେ ହିଟ୍ ହୁଏନି। ଆଉ କିଛି ଭ୍ୟାଲୁର କେପାଇଟର ଆଣିଛି ଦେଖନ୍ତୁ ଆସି ଜାଣିବା ଆଜି ଟେଷ୍ଟ କରିକି ଜାଣିବା କଣ ଅଛି କେପାଇଟର ଭିତରେ। ଇଏ ହଉଛି ଇଏ ହଉଛି ଦୁର୍ବଳ କେପାଇଟର, ବହୁତ ଶୀଘ୍ର ଖରାପ ହେଇଯାଏ। ବର୍ଷେ 6 ମାସ 3 ମାସ ଭିତରେ ଖରାପ ହେଇଯାଏ ଏ କେପାଇଟର। ସବୁଠୁ ଭଲ ହଉଛି ଟିପକନ କେପାଇଟର। ये କେପାଇଟର ଟା ବହୁତ ଖରାପ। ଟିପକନ କେପାଇଟର ବହୁତ ଭଲ। ସିଲିଂ ଫ୍ୟାନର 2.5 2.50 ଏମିତି ଭ୍ୟାଲୁରେ କେପାଇଟର ଲଗାଅ, ବହୁତ ଭଲ, ବହୁତ ସ୍ମୁଥଲି ଚାଲିବ ଫ୍ୟାନ। କିଛି ଦୋକାନୀ ଭାଇ ଅଛନ୍ତି 3 ପଏଣ୍ଟ କେପାଇଟର ଲଗେଇ ଦଉଛନ୍ତି, କାହିଁକି ଅଧିକ ସ୍ପିଡ ବୁଲିବ ବୋଲି ଜାଣିଛନ୍ତି, ଅଧିକ ସ୍ପିଡ ବୁଲିବ ସେଟା ଏତେ ଭଲ ନୁହେଁ। ତ ବହୁତ କମ ଦିନ ଭିତରେ ଫ୍ୟାନ ପୋଡିଯିବ। ଦେଖନ୍ତୁ ଇଏ ଗୋଟେ ଟିପକନ ପ୍ଲାଷ୍ଟିକ ବଡିର କେପାଇଟର। ମୁଁ ଫ୍ୟାନରେ ଲଗେଇଛି, କନେକ୍ସନ ଟିକେ ଦେଖି ନିଅନ୍ତୁ। ଆଉ ଫ୍ରି ଅଛି, ଫ୍ୟାନ ଟା ବହୁତ ଫ୍ରି ଅଛି। ଆସନ୍ତୁ ଜାଣିବା ସିଲିଂ ଫ୍ୟାନ ବେରିଂ କଣ ଲାଗୁଛି। ଇଏ ହଉଛି 6201 62 ବେରିଂ AC ର ବେରିଂ। ଆଉ କଣ ଭେରାଇଟିର କେପାଇଟର ବେରିଂ ଲାଗୁଛି। ଆଉ ଏଇ ଗୋଟେ ୱାଇଣ୍ଡିଙ୍ଗ ଦେଖନ୍ତୁ, ଇଏ ହଉଛି ବେରିଂ, ହଉଛି ବେରିଂ। ସିଲିଂ ଫ୍ୟାନର କୋର ଅଛି, କିନ୍ତୁ ସେ କୋର ଟା ପୋଡି ଯାଇଛି। ଏଇଟା ଦେଖନ୍ତୁ ଏମିତି ୱାଇଣ୍ଡିଙ୍ଗ ହୁଏ। ଆଉ ଆରପଟ ଦେଖନ୍ତୁ ପୋଡି ଯାଇଛି। ଏମାନେ ରିପାରିଂ କରିହବ। ଆପଣ ମାନେ ସିଲିଂ ଫ୍ୟାନ ୱାଇଣ୍ଡିଙ୍ଗ କରନ୍ତୁ 400 ଟଙ୍କା ଭିତରେ, 350 400 ଭିତରେ। ଆଉ ଆମ ମାନେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ଆମ ସିଲିଂ ଫ୍ୟାନ ମେସିନରେ ୱାଇଣ୍ଡିଙ୍ଗ ହବ। ଆଉ ୱାଇଣ୍ଡିଙ୍ଗ ସହିତ ସେ ବେରିଂ ୱିଥ କେପାଇଟର ଲାଗିବ ନୂଆ। ଯାହା ଫ୍ୟାନ ସ୍ପିଡ ଚାଲୁନାହିଁ ସେ ଟିକେ କଣ୍ଟାକ୍ଟ କରନ୍ତୁ। ଏଇ ଜିନିଷଟା ତାଙ୍କର ୱିକ ହେଇଯାଇଥିବ, ଆଉ ଆମେ କାମ କରିକି ଦବୁ। ଦେଖନ୍ତୁ ଭଲ ଫ୍ୟାନ। ସିଲିଂ ଫ୍ୟାନ ୟା ବିନା ଅଧା ରହିଯିବ। ଇଏ ବିନା ହିଁ ଚାଲି ପାରିବନି ସିଲିଂ ଫ୍ୟାନ। ସିଲିଂ ଫ୍ୟାନ ସିଙ୍ଗଲ ଫେଜରେ ଚାଲୁଛି, କେପାଇଟର ୱିଦାଉଟ୍ କେପାଇଟର ସେ ଚାଲିବ ନାହିଁ। ଯଦି ବି ବିନା କେପାଇଟର ଚାଲିଲେ ସେ ପୋଡିଯିବ। ଆଉ କୋଉ ଲୋ ସ୍ପିଡରେ ଚାଲିବ। କିଛି ନା ମଟର ନେମ୍ ପ୍ଲେଟ ଦେଖନ୍ତୁ, ଏ ମଟର ଟି ପୋଡି ଯାଇଛି। ସିରିଜ ଟେଷ୍ଟିଂ ସପ୍ଲାଇ ନାହିଁ ଏ ବର୍ତ୍ତମାନ ପାଇଁ। ଆଉ ଆସନ୍ତୁ ଗ୍ରୀସ ଦେଖିବା। ଇଏ ହଉଛି କେପାଇଟର, ଇଏ ହଉଛି ବେରିଂ। ଏବେ ତ ଆସିଗଲାଣି ସବୁ ପ୍ଲାଷ୍ଟିକ କଭର ବାଲା ବେରିଂ ଆସିଯାଉଛି। ଆଉ ମାନେ ଯେତେ ବି ଖରାପ ବି ହଉଛି, ଜାମ ବି ହଉଛି, ମାନେ ଏମିତି ଖୋଲିକି ପ୍ଲାଷ୍ଟିକ ଭିତରେ ଗ୍ରୀସ ପକେଇ ପାରିବେ। ଗ୍ରୀସ ଦେଇକି ଭଲସେ ସେଟିଂ କରିପାରିବେ। ଏତେ ସୁବିଧା ହଉଛି, କିନ୍ତୁ ଇଏ ବେରିଂ ଟିକେ ଶୀଘ୍ର